ଦେଖନ୍ତୁ ଏ ଦୃଶ୍ୟକୁ। ଏହା ହେଉଛି କୋଟପାଡ ବ୍ଲକ ସଡରଙ୍ଗା ପଞ୍ଚାୟତର ବରଣ୍ଡି ଗାଁର ଦୃଶ୍ୟ। ଏହି ଗ୍ରାମଟି କୋଟପାଡ ବ୍ଲକ ଠାରୁ ମାତ୍ର 8 କିଲୋମିଟର ଦୂରରେ ଅବସ୍ଥିତ ଏବଂ କୋଟପାଡ ବିଧାୟିକାଙ୍କ ଘରଠାରୁ ମାତ୍ର 4 କିଲୋମିଟର ଦୂରରେ। ଦୀର୍ଘ 40 ବର୍ଷରୁ ଉର୍ଦ୍ଧ ସମୟ ହେବ ଗ୍ରାମରେ ବହିଯାଉଥିବା ଇନ୍ଦ୍ରାବତୀ ନଦୀ ଦ୍ୱାରା ଗ୍ରାମର ନଦୀର କୂଳ ଖାଇ ଗ୍ରାମର କିଛି ଅଂଶ ନଦୀ ଗର୍ଭରେ ଲୀନ ହୋଇସାରିଛି ଏବଂ ମୃତ୍ତିକା କ୍ଷୟ ହେଉଛି। ଆମର ଗାଁରେ ତ ଏଇ ନଦୀ ପୁରା ସିଆସି କଣ୍ଡି ମାରତେ ନେଇଛି ସେ ଏଇଟା ଅଧିକ ଅସୁବିଧା। ବର୍ଷକ ବର୍ଷ ପୁରା ହେଲା ବୋଲେ ଲୋକ କ'ଣ ଡେଙ୍ଗେ ଯା କାଇତି ଘରକେ ତାଡ଼ିକିରି ହତରେ ଯା କହିବା ଅଛେ ଏଇଟାକେ ବାନ୍ଧି ଦେବୁ ବୋଲି କତକ ତର ଟଗି ଟଗି ଯିବା ବୋଟ ଦେଖା ଆସ ଭାଇ ବାନ୍ଧବୁ ବୋଲ ଭାଇ ପଞ୍ଚେ ପାସରି ଦେବା ଏତିକ ମୁଁ କବର ନାହିଁ। ଏଠି 45 ବର୍ଷ ପୂର୍ବରୁ ଏଇ ଘର ମାନେ ଥିଲା ସବୁ ନଦୀ ଭାଙ୍ଗିଗଲା ନଦୀ ଖାଇଗଲା ଏ ନଦୀ ମାରି ମାରି ସରିଯାଉଛି ଘର ଯାକ ଭାଙ୍ଗି ଲୋକ ଇଆଡ଼େ ସିଆଡ଼େ ପଳାଉଛନ୍ତି ତାଙ୍କୁ ଜଗା ମିଳୁନାହିଁ। ନଦୀ କୂଳ ଖାଇବା ଦ୍ୱାରା ବରଣ୍ଡି ଗ୍ରାମର ଅଧିକାଂଶ ଲୋକଙ୍କ ଘର ଏବଂ ଜମି ନଦୀ ଗର୍ଭରେ ମିଶିଯାଇଛି ଯାହାଦ୍ୱାରା କି ଗ୍ରାମବାସୀମାନେ ବାଧ୍ୟ ହୋଇ ନିରୁପାୟ ହୋଇ ଅନ୍ୟ ଗ୍ରାମରେ ବାସ କରୁଛନ୍ତି। ଆଉ କିଛି ଗ୍ରାମବାସୀ ବାଧ୍ୟ ହୋଇ ବିପଦସଂକୁଳ ଅବସ୍ଥାରେ ସେହି ଗାଁରେ ହିଁ ରହୁଛନ୍ତି କିନ୍ତୁ ପ୍ରଶାସନ ସବୁ ଦେଖିବି ନୀରବ ଦ୍ରଷ୍ଟା। ଆମ ବରଣ୍ଡି ଗାଁ ଆମେ ବହୁତ ଅସୁବିଧାରେ ଅଛୁ। ଆମେ କେତର ଜଣାଇଲୁ ସେମାନେ ଶୁଣିଲେ ନାହିଁ। ଆସବେ ନଦୀକିନା ଦେଖିକିନି ଯିବେ ସବୁ ଯିବେ ଆସବେ ସିନା ମାତ୍ର କେହି ମିଶା କିଛି କରିପାରିବେ ନାହିଁ। ତା ହେତୁ ଆମେ ବହୁତ ଅସୁବିଧାରେ ଅଛୁ। ଆମର ଘର କାନ୍ତି ସବୁ ଭାଙ୍ଗି ଯାଇଛି। କଲେକ୍ଟରକୁ ମଧ୍ୟ ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ ମଧ୍ୟ କଲେକ୍ଟର ମଧ୍ୟ ଆସିଥିଲା ଆମର ସେ ପତର ପେଚିଂ କରିବେ ବୋଲିକରି ମଧ୍ୟ ପ୍ରତିଶ୍ରୁତି ଦେଇଥିଲା। ତା ବାଦ ML ଆଉ ମନ୍ତ୍ରୀ ମଧ୍ୟ ପଠାଇଥିଲା ML ମଧ୍ୟ ଆସିକି ଦେଖି ଯାଇଛି ହେଲେ ମଧ୍ୟ ସେମାନେ କରିଦେବି ବୋଲା ମଧ୍ୟ ତା ସତ୍ତ୍ୱେ ସେ ମିଛରେ ପ୍ରତିଶ୍ରୁତି ରହିଗଲା। ପ୍ରାୟ ଏଇଟା 40-42 ବର୍ଷ ହେବ ଗାଁ ଲୋକ ନେଇକି ଅବଜେକ୍ସନ୍ କରିକିରି ଆସୁଛନ୍ତି ହେଲେ ଯେତେବେଳେ ଇଲେକ୍ସନ୍ ହେଲେ ସେତେବେଳେ ନେଇକି ଆମେ ଏଇଟା କରିଦେବୁ ସେଇଟା କରିଦେବୁ ବୋଲିକରି ଲୋକକୁ ଭୁଆଁ ବୁଲାଉଛନ୍ତି ହେଲେ କିଛି ସକ୍ସେସ୍ ହୋଇପାରୁନାହିଁ। ଦେଖିବାକୁ ବାକି ରହିଲା ଏ ଗାଁର ସମସ୍ୟା ପ୍ରତି ପ୍ରଶାସନର ଦୃଷ୍ଟି କେବେ ପଡୁଛି ଏବଂ କୁମ୍ଭକର୍ଣ୍ଣ ନିଦ୍ରା ପ୍ରଶାସନର କେବେ ଭାଙ୍ଗୁଛି। କୋରାପୁଟ କୋଟପାଡରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।